ଧ୍ୱଂସ ପାଇବ ପୃଥିବୀ 25,000 କିଲୋମିଟର ବେଗରେ ମାଡ଼ି ଆସୁଛି ବିଶାଳ ଆଷ୍ଟ୍ରଏଡ୍। ପୃଥିବୀ ଆଡ଼କୁ ମୁହାଁଇଛି ଏକ ବିଶାଳ ଆକାରର ଆଷ୍ଟ୍ରଏଡ୍। ଖୁବ୍ କମ୍ ଦିନ ମଧ୍ୟରେ ଏହା ପୃଥିବୀ ପର୍ଯ୍ୟନ୍ତ ପହଞ୍ଚିଯିବ ବୋଲି ଚେତାବନୀ ଜାରି କରିସାରିଲାଣି ବୈଜ୍ଞାନିକ। ପୃଥିବୀ ଆଡ଼କୁ ଆସୁଥିବା ଏହି ଆଷ୍ଟ୍ରଏଡ୍ ଘଣ୍ଟା ପ୍ରତି 25,000 କିଲୋମିଟର ବେଗରେ ଗତି କରୁଥିବା ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି। ଚଳିତ ମାସ ଶେଷ ଆଡ଼କୁ ଏହା ପୃଥିବୀର ନିକଟତର ହେବ ବୋଲି ଜଣାଯାଇଛି। ମିଳିଥିବା ରିପୋର୍ଟ ଅନୁଯାୟୀ ପୃଥିବୀ ଆଡ଼କୁ ମାଡ଼ି ଆସୁଥିବା ଏହି ଆଷ୍ଟ୍ରଏଡ୍କୁ ବୈଜ୍ଞାନିକମାନେ 2023 CL3 ନାମ ଦେଇଛନ୍ତି। ନାସାର ସୂଚନା ଅନୁଯାୟୀ ଏହି ଆଷ୍ଟ୍ରଏଡ୍ ପ୍ରାୟ 656 ଫୁଟ ହେବ ବୋଲି ବୈଜ୍ଞାନିକମାନେ ଅନୁମାନ କରୁଛନ୍ତି। ତେବେ ଚଳିତ ମାସ ଶେଷ ସୁଦ୍ଧା ପୃଥିବୀକୁ ଖୁବ୍ ନିକଟ ଦେଇ ଗତି କରିବ। ଏହି ଆଷ୍ଟ୍ରଏଡ୍କୁ ନାସାର ନିୟର ଆର୍ଥ ଅବଜେକ୍ଟ ତାଲିକାରେ ସାମିଲ କରିଥିବା ବେଳେ ଏହାର ନିୟମିତ ପର୍ଯ୍ୟବେକ୍ଷଣ କରାଯାଉଛି। ଏହା ବ୍ୟତୀତ ଏହା ବିପଜ୍ଜନକ ବୋଲି ମଧ୍ୟ ଚେତାବନୀ ଦେଇଛି ନାସା, କିନ୍ତୁ ଭବିଷ୍ୟତରେ ଏହାକୁ ନେଇ କୌଣସି ବିପଦ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଘଣ୍ଟା ପ୍ରତି ପ୍ରାୟ 25,000 କିଲୋମିଟର ବେଗରେ ପୃଥିବୀ ଆଡ଼କୁ ମୁହାଁଇଥିବା ଏହି ଆଷ୍ଟ୍ରଏଡ୍ ମେ 24 ତାରିଖରେ ପୃଥିବୀର ଖୁବ୍ ନିକଟତର ଦେଇ ଅତିକ୍ରମ କରିବ। ଏହି ସମୟରେ ପୃଥିବୀଠାରୁ ଏହାର ଦୂରତା ପ୍ରାୟ 72 ଲକ୍ଷ କିଲୋମିଟର ରହିବ ବୋଲି ଆକଳନ କରାଯାଇଛି। ଏବେ ପର୍ଯ୍ୟନ୍ତ ପୃଥିବୀ ସହ ଏହାର ଧକ୍କା ହେବାର ସମ୍ଭାବନା ଦେଖାଯାଉନାହିଁ, କିନ୍ତୁ ମହାକାଶରେ ଏହାର ଗତିପଥ ବଦଳିଲେ ପୃଥିବୀ ପାଇଁ ବିପଜ୍ଜନକ ହୋଇପାରେ ବୋଲି କୁହାଯାଇଛି।